ଭାରତର ହିନ୍ଦୁ ରାଜା ମହାରାଜାଙ୍କୁ ଅପମାନ, ଭାରତର ଇତିହାସକୁ ଅପମାନ, ଭାରତର ପ୍ରାଚୀନ ସଂସ୍କୃତିକୁ ଅପମାନ, ମୋଗଲ ବାଦଶାହ ନିଜାମଙ୍କ ଅତ୍ୟାଚାରକୁ ନେଇ ଚୁପ୍। କଂଗ୍ରେସର ଯୁବରାଜ ରାହୁଲ ଗାନ୍ଧୀଙ୍କ ଉପରେ ବର୍ଷିଲେ ମୋଦି, ନିଜକୁ ଆକ୍ସିଡେଣ୍ଟାଲ ହିନ୍ଦୁ କହିଛନ୍ତି ରାହୁଲ ଗାନ୍ଧୀ। ଦେଶର ଇତିହାସ ଭୂଗୋଳ ଉପରେ ତାଙ୍କର ଜ୍ଞାନ ନାହିଁ। ରାହୁଲଙ୍କ ମନ୍ତବ୍ୟକୁ ନେଇ ଯୋଗୀଙ୍କର କଡ଼ା ସମାଲୋଚନା। ଦେଶର ପ୍ରାଚୀନତାକୁ ପୁଣି ଅପମାନ କରିଛନ୍ତି କଂଗ୍ରେସର ଯୁବରାଜ ରାହୁଲ ଗାନ୍ଧୀ, ପୁଣି ନିଜ ବୁଦ୍ଧିହୀନତାକୁ ନିଜ ମୁହଁରେ ଉଗାଳିଛନ୍ତି। ଦେଶର ପ୍ରାଚୀନ ଇତିହାସର ବଡ଼ ବଡ଼ ହିନ୍ଦୁ ରାଜା ମହାରାଜା ଦେଶର ଲୋକମାନଙ୍କର ଜମି ଛଡ଼ାଇ ନେଇଛନ୍ତି, ଏପରି ମନ୍ତବ୍ୟ ଦେଇଥିଲେ ରାହୁଲ। କ'ଣ ଜାଣିଛନ୍ତି ରାହୁଲ ଦେଶର ପ୍ରାଚୀନ ଇତିହାସ ସମ୍ପର୍କରେ? କ'ଣ ଜାଣିଛନ୍ତି ଦେଶର ବୀର ରାଜା ମହାରାଜାଙ୍କ ସମ୍ବନ୍ଧରେ? ବୀର ଶିବାଜୀ ମହାରାଜ, କିତ୍ତୋର ରାଣୀ ଚିନ୍ନାମ୍ମା, ମହେଶ୍ୱର ରାଜଘରାନାର ରାଜା ମହାରାଜାମାନଙ୍କ ବୀରତ୍ୱ ଏବଂ ଗୌରବଶାଳୀ ଇତିହାସକୁ ଜାଣି ନାହାନ୍ତି ରାହୁଲ? ଏପରି ବଡ଼ ବଡ଼ ହିନ୍ଦୁ ବୀର ରାଜାମାନଙ୍କୁ ଅତ୍ୟାଚାରୀ କହିଛନ୍ତି କଂଗ୍ରେସ ନେତା ରାହୁଲ ଗାନ୍ଧୀ। କର୍ଣ୍ଣାଟକରେ ରାହୁଲଙ୍କ ଅଶାଳୀନ ମନ୍ତବ୍ୟକୁ ନେଇ ବର୍ଷିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ରାହୁଲଙ୍କୁ ଦେଶର ଗୌରବଶାଳୀ ରାଜା ଅତ୍ୟାଚାରୀ ଲାଗିଲେ, କିନ୍ତୁ ଦେଶକୁ ଲୁଟିଥିବା ଏବଂ ହିନ୍ଦୁଙ୍କୁ ଅତ୍ୟାଚାର କରିଥିବା ମୋଗଲ ଶାସକ ନିଜାମ ବାଦଶାହମାନଙ୍କୁ ନେଇ ମୁହଁ ଖୋଲୁନି କଂଗ୍ରେସ। ୟେ ସହଜାଦେ କା କହନା ହୈ କି ଭାରତ କେ ରାଜା, ଭାରତ କେ ମହାରାଜା ଯେ ଅତ୍ୟାଚାରୀ ଥେ, ୟେ ଗରିବୋଁ କି ଜମିନ ଛିନ୍ ଲେତେ ଥେ, ଜବ ମର୍ଜି ପଡ଼େ ତବ ଉନକା ସବ ହଡପ କର ଲେତେ ଥେ। କଂଗ୍ରେସ କେ ଶାହଜାଦେ ନେ ଛତ୍ରପତି ଶିବାଜୀ ମହାରାଜ, କିତ୍ତୁର କି ରାଣୀ ଚିନ୍ନମ୍ମା ଜୈସେ ମହାନ ବ୍ୟକ୍ତିତ୍ୱ କା ଅପମାନ କିଆ ହୈ। ଇନକା ସୁଶାସନ, ଇନକି ଦେଶଭକ୍ତି ଆଜ ଭି ହମ ସଭିକୁ ପ୍ରେରିତ କରତି ହୈ। ଲେକିନ ଭାରତ କେ ଇତିହାସ ମେଁ ଜୋ ଅତ୍ୟାଚାର ନବାବୋଁ ନେ କିଏ, ନିଜାମୋଁ ନେ କିଏ, ସୁଲତାନୋଁ ନେ କିଏ, ବାଦଶାହୋଁ ନେ କିଏ, ଉସକି ବାତ ପର ତୋ ଶାହଜାଦେ କେ ମୁହଁ ପର ତାଲା ଲଗ ଜାତା ହୈ। କଂଗ୍ରେସ କୋ ଔରଙ୍ଗଜେବ କେ ଅତ୍ୟାଚାର ୟାଦ ନହିଁ ଆତେ, ଜିତନେ ହମାରେ ସୈକଡ଼ୋ ମନ୍ଦିରୋଁ କୋ ତୋଡ଼ା, ଅପବିତ୍ର କିଆ। ନିଜକୁ ଆକ୍ସିଡେଣ୍ଟାଲ ହିନ୍ଦୁ କହୁଥିବା ରାହୁଲ ଗାନ୍ଧୀ ଭାରତର ସମୃଦ୍ଧ ପରମ୍ପରା ବିଷୟରେ ଅଜ୍ଞାନ, ସେପରି ବ୍ୟକ୍ତିତ୍ୱଠାରୁ କ'ଣ ବା ଆଶା କରାଯାଇପାରେ ବୋଲି ପ୍ରଶ୍ନ କରିଛନ୍ତି ଯୋଗୀ ଆଦିତ୍ୟନାଥ। ଏପରି ଜଣେ ଆକ୍ସିଡେଣ୍ଟାଲ ହିନ୍ଦୁ ଭାରତର ଐତିହ୍ୟ ପାଇଁ ଗର୍ବ ଅନୁଭବ କରିପାରିବ ନାହିଁ। ଭାରତର ଏକ ସମୃଦ୍ଧ ପରମ୍ପରା ରହିଛି ଏବଂ ଆମର ସାଧୁମାନେ ରାଜା ମହାରାଜା ଏବଂ ସମାଜର ପ୍ରତ୍ୟେକ ବିଭାଗର ନିଜ ନିଜ କ୍ଷେତ୍ରରେ ଅବଦାନ ଅଛି, ଯାହା ବିଷୟରେ ରାହୁଲ ଗାନ୍ଧୀ ଅଜଣା। ମୋଗଲମାନଙ୍କ ଅତ୍ୟାଚାରକୁ ସେ କେବେ ବି ମନେ ପକାଇ ନାହାନ୍ତି। ଯେଉଁମାନେ ଏକ ହିନ୍ଦୁ ରାଷ୍ଟ୍ରକୁ ଇସଲାମିକ କରିବାକୁ ଚେଷ୍ଟା କରିଥିଲେ ସେମାନଙ୍କୁ ନେଇ କଂଗ୍ରେସ ନେତୃତ୍ୱ ଚୁପ୍ ରହିବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଯେନ୍ ଲୋକମାନେ କଭି ଅପନେ ଆପକୁ ଆକ୍ସିଡେଣ୍ଟାଲ ହିନ୍ଦୁ କହା ହେ, ୱେ ଭାରତ କେ ଇତିହାସ କେ ବାରେ ମେ ଚର୍ଚ୍ଚା କରେଙ୍ଗେ ତୋ ଏ ହାସ୍ୟାସ୍ପଦ ହି ହୋଗା। ଲେକିନ ରାହୁଲ ଜୀ କୋ କଭି ମଧ୍ୟକାଲ କେ ମୁଗଲୋଁ କେ ୱେ ଅତ୍ୟାଚାର ୟାଦ ନହିଁ ଆଏ, ଜିନ୍ହୋନେ ହିନ୍ଦୁସ୍ତାନ କା ଇସଲାମୀକରଣ କରନେ କେ ଲିଏ କୋଈ କୋର କସର ନହିଁ ଛୋଡ଼ି ଥି। ଭାରତ କି ବିରାସତ କେ ବାରେ ମେ ଗୌରବ କି ଅନୁଭୂତି ନହିଁ କର ସକତେ ହୈଁ, ଔର ଉନସେ ଉମ୍ମୀଦ କରନା ଭି ମୁଝେ ଲଗତା ହୈ କି ୟେ ଅପନେ ଆପ ମେ ନାଇନସାଫି ହୋଗି। 2024 ଲୋକସଭା ନିର୍ବାଚନର ତୃତୀୟ ପର୍ଯ୍ୟାୟ ମେ 7ରେ ହେବାକୁ ଥିବାବେଳେ କର୍ଣ୍ଣାଟକ ମହାରାଷ୍ଟ୍ରରେ ଧୂଆଁଧାର ପ୍ରଚାର ଆରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ। କଂଗ୍ରେସର ଯୁବରାଜ ରାହୁଲ ଗାନ୍ଧୀ ଏବଂ ତାଙ୍କ ଦଳ କେବଳ ହିଁ କେବଳ ଭୋଟ ବ୍ୟାଙ୍କ ପଲିଟିକ୍ସର ସ୍ୱାର୍ଥ ପାଇଁ ଦେଶର ଇତିହାସକୁ ବଦନାମ କରୁଛନ୍ତି ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ମୋଦି।
जदि आपणक आम भिडी भल लगा तेब चैनल को लाइक शेयर और सब्सक्राइब करने को जमा भी भूलु ना।